देखନ୍ତୁ ସାଙ୍ଗମାନେ ଚୁଲି ଖାଲି ଇଟା ଆଉ କାଦୁଅରେ ଯେଉଁ ବନାନ୍ତି ସେମିତି ବି ନୁହେଁ, ଗୋଟେ ଟିଣରେ ବି ଆମେ ଚୁଲି ବନେଇ ପାରିବା। ଏଠି ଦେଖନ୍ତୁ ଗୋଟେ ଟିଣଟେ ଅଛି, ଯେଉଁ ରସଗୋଲା ଯେଉଁଥିରେ ଆସେ ସେ ଟିଣ ହଉ କିମ୍ବା ତୁମର ତେଲ ଟିଣ ହଉ, ଯେମିତି ଟିଣ ଆସେ ସେ ଟିଣରେ କ'ଣ କରିବେ, ଉପରଟାକୁ କାଟିକି ବାହାର କରିଦିଆହେଇଛି। ଏପଟେ ଆଗ ପଟରୁ ମଝିରୁ ଖଣ୍ଡେ କାଟିକି କରିଦିଆହେଇଛି। ସେ ଯେଉଁ ଉପରେ ପୁଣି ଯେଉଁ କାଟି ଦିଆହେଇଛି ସେଟାକୁ ଦେଖନ୍ତୁ ଚାରିଟା ରଡ଼ ନିଆହେଇଛି, ଲମ୍ବା କରିକି ଏପଟେ ଦୁଇଟା ସେପଟେ ଦୁଇଟା ଗାତ କରିକି ତା ଭିତରେ ପଶା ହେଇଯାଇଛି। ତାପରେ ଏପଟେ ଯେଉଁ ଡାହାଣ ପଟରେ ହେଇଛି ସେପଟେ ଆମେ କାଠ ଦେବା। ଦେଖୁଛନ୍ତି ଡାହାଣ ପଟେ କେମିତି କାଠ ଦିଆହେଉଛି, ଚୁଲି ଲଗା ହେଉଛି ଲାଗିଲା। ଏଇଭଳି ଭାବରେ ଆମେ ଚୁଲିଟି ବନେଇବା। ଦେଇକି ଉପରେ ଯାହା ବି ଡେକ୍ସି ହାଣ୍ଡି ଯାହା ବସେଇବା କଥା କଡ଼େଇ ଉପରେ ଆମେ ବସେଇକି ତାକୁ ରୋଷେଇ କରିପାରିବା। ତ ଇଜିରେ ବି ଆମେ ଗୋଟେ ଚୁଲି ବନେଇ ପାରିବା, ଆଉ ସେଥିରେ ଆମେ ଚାହିଁଲେ ଯାହା ବନେଇ ପାରିବା। ଶୀତ ଦିନରେ ଥଣ୍ଡା ଲାଗୁଛି ତ ନିଆଁ ପୁଇଁ ହେବା ପାଇଁ ବି ବହୁତ ବଢ଼ିଆ। ସକାଳୁ ଉଠିକି ବି ଆମେ ଏଥିରେ ନିଆଁ ପୁଇଁ ହେଉ, ଆଉ ସନ୍ଧ୍ୟାବେଳେ ବି ଟିକେ ନିଆଁ ପୁଇଁ ହେଉ। ବାଡ଼ିରେ ସବୁ କାଠ ଅଛି, କାଠ ଆଣିକି ତା ଭିତରେ ଜଳେଇକି ନିଆଁ ପୁଇଁ ହେଉ, ବହୁତ ବଢ଼ିଆ ବି ଲାଗେ। ଆଉ ଯେତେବେଳେ କିଛି ଆମର ଚିକେନ୍ କିମ୍ବା ମାଛ କିଛି ଗୋଟେ ନନଭେଜ୍ ହୁଏ ହାଣ୍ଡିରେ କି ଡେକ୍ସିରେ ଏଇଥିରେ ବନେଇଲେ ଏଇଟା ବହୁତ ଟେଷ୍ଟ ବି ଲାଗେ, ଭଲ ବି ଲାଗେ। ତ ଏହିଭଳି ଭାବରେ ଆମେ ଗୋଟେ ଚୁଲି ବନେଇକି ତାକୁ ଆମେ ୟୁଜ୍ କରିପାରିବା। ତ ଆମେ କେମିତି ସବୁ ନିଆଁ ପୁଇଁ ହେଉଛୁ ଆପଣମାନେ ସବୁ ଦେଖନ୍ତୁ। ଏଠି ଦେଖନ୍ତୁ ରାତି ସନ୍ଧ୍ୟାବେଳେ କେମିତି ଚୁଲି ଲଗାଇ ଦେଇକି ପାଖରେ ବସି ସମସ୍ତେ ଏନ୍ଜୟ କରୁଛୁ, ବଢ଼ିଆ ଲାଗୁଛି। ଶୀତ ଦିନରେ ଏଇଟା ଗୋଟେ ପୁରା ଫିଲ୍ ହୁଏ, ଗାଁରେ ଯେମିତି ଆଗ କାଳରେ ନିଆଁ ଲଗେଇକି ଗୋଟେ ବାହାରେ ବସିକି ସମସ୍ତେ ନିଆଁ ପୁଇଁ ହୁଅନ୍ତି, ଆମେ ସେମିତି ବାଡ଼ିରେ ଏଇଟା ଗୋଟେ ଚୁଲି ବନା ହେଇଛି, ସେ ଚୁଲି ପାଖରେ ବସିକି ନିଆଁ ପୁଇଁ ହେଉଛୁ, ବଢ଼ିଆ ଲାଗୁଛି। ଆଉ ଚୁଲି ବନେଇବା ବି ବହୁତ ଇଜି, ଆପଣମାନେ ଆରାମସେ ଚୁଲି ବନେଇ ପାରିବେ। ଛୋଟ ପିଲାମାନଙ୍କୁ ଏମିତି ଚୁଲି ବନେଇକି ବି ତାଙ୍କୁ ଟିକେ ଥଣ୍ଡା ଦିନରେ ଥଣ୍ଡା ହୁଏ, ସେମାନଙ୍କୁ ଟିକେ ସେକିଦେଲେ ବି ଭଲ। ତ ଏହିପରି ଭାବରେ ଆମେ ଚୁଲି ବନେଇକି ଚୁଲିରୁ ପାଖରେ ବସିକି ନିଆଁ ପୁଇଁ ହେଇପାରିବା। ତ ଏବେ ତ ଓଡ଼ିଶାରେ ଟିକେ ବେଶୀ ଶୀତ ପଡ଼ିଛି, ତ ସେଇ ଶୀତ ସମୟରେ ଆମେ ଯଦି ଏମିତି ଚୁଲି ଆରାମସେ ବନେଇକି ଗୋଟେ କରିପାରିବା। ଯିଏ ବି ଯାହା ଘରେ ବି ପାଖରେ କିଛି କାଦୁଅ ମାଟି ସେଥିରେ ବନେଇବା ବହୁତ କଷ୍ଟ। ଚୁଲିଟା ସାଇଜରେ ନହେଲେ ଜଣାପଡ଼ିବନି କିଛି ନାହିଁ। ଏଥିରେ ତ କିଛି କଷ୍ଟ ନାହିଁ, 4ଟି ରଡ଼ ଦରକାର ଆଉ ଗୋଟେ ଟିଣଟେ ଦରକାର। ଟିଣ ମାନେ ରସଗୋଲା ଟିଣ ଯେଉଁ ଆଣୁଛନ୍ତି ସେଇ ଟିଣଟାର ଉପରଟାକୁ କାଟିଦେବା, ଆଉ ତାର ମଝିଟାକୁ କାଟିଦେଲେ ହେଇଗଲା। ଆଗ ପଟ ଯେଉଁ ମଝିରୁ ଖଣ୍ଡେ କାଟିଦେବା, ସେଇପଟେ କାଠ ଦେବା, ଆଉ ଉପରଟାକୁ କାଟିଦେଲେ ଆମେ ତାକୁ ରଡ଼ 4ଟା ଲଗାଇଦେବା ଠିକ୍ ସାଇଜରେ, ଯେମିତି ମଝିରେ ଟିକେ ଜାଗା ରଖିବା, ଯେମିତି ଗୋଟେ ଡେକ୍ସି ବସେଇବା ବସେଇବା 4 ଫୁଟ 4 ସାଇଜ୍ ହେଇକି ମଝିରେ ତାଟା ବସିପାରିବ। ତ ଏଇଭଳି ଭାବରେ ଆମେ ତାକୁ ଆରାମସେ କରିପାରିବା। ଦେଖନ୍ତୁ ପିଲାମାନେ ସମସ୍ତେ କେମିତି ବସିକି, ଶୀତ ଲାଗୁଛି ବୋଲି ସବୁ ନିଆଁ ପୁଇଁ ହେଉଛନ୍ତି, ବଢ଼ିଆ ଲାଗେ। ବାହାରେ ଗୋଟେ ଲଗାଇ ଦେଇକି ଆମେ ବସିକି ସେଠି ନିଆଁ ପୁଇଁ ହେଉଥାଉ, ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ବସିକି। ସ୍ମାଇଲି ବି ଆସିଗଲା ନିଆଁ ପୁଇଁ ହେବା ପାଇଁ। ସ୍ମାଇଲି ଏସବୁ କିଛି ଜିନିଷ ଦେଖିନଥିଲା, ସେ ଦେଖିକି ପୁରା ଖୁସି ହେଇଯାଉଛି। ଏଇଟା କ'ଣ ପଚାରୁଛି, ମାମା ଏଇଟାରେ ବଢ଼ିଆ ହେଉଛି, ତାକୁ ବି ବହୁତ ଖୁସି ଲାଗୁଛି, ସେ ପୁରା ଏନ୍ଜୟ କରୁଛି। ନିଆଁ ପୁଇଁ ହୁଅନ୍ତି କ'ଣ ତାକୁ ବି ଜଣା ନଥିଲା, ତ ସେ ସବୁ ଜିନିଷ ଜାଣୁଛି। ଆଜିକାଲିକା ପିଲା ସବୁ ବାହାରେ ରହିଲେଣି, ତ ଗାଁ ଜିନିଷ କିଛି ଜାଣିପାରୁନାହାନ୍ତି। କେବେ କେବେ ତାଙ୍କୁ ଏଇଭଳି ଗାଁର ଜିନିଷ, ଗାଁର ଦୃଶ୍ୟ ମନେ ପକାଇଦେବା କଥା, ଜଣାଇବା ଦରକାର, ନହେଲେ ସେମାନେ କିଛି ଜାଣିପାରିବେନି। ତ ସେଥିପାଇଁ ମୁଁ ଯେତେବେଳେ ବି ଯାଏ ମୁଁ ଚାହେଁ ଯେ ସବୁ ଯାହା ବି ଆମେ ଆମ ଛୋଟବେଳରେ ଯାହା ୟୁଜ୍ କରିଛୁ କି ଆମେ ଜାଣିଛୁ, ସେମାନେ ବି ସ୍ମାଇଲି ମାନେ ସେମାନେ ସବୁ କଥା ଜାଣିବା ଦରକାର। ତ ଚୁଲି ବନେଇବା ବି ବହୁତ ଇଜି, ଆଉ ଚୁଲିରେ ଯାହା ବି ଗୋଟେ ରନ୍ଧାଯାଏ ଭାରି ଟେଷ୍ଟି। ତ ମୁଁ ଗଲା ମାନେ ତ ମୋତେ ଇଚ୍ଛା ହୁଏ ଚୁଲିରେ ହିଁ ସବୁ କିଛି ବନେଇକି ଖାଇବା ପାଇଁ। ସେ ପୁଣି ଡେକ୍ସିରେ ଚୁଲିରେ ବନେଇବା ଯାହା ଟେଷ୍ଟି, ଭାବରେ ବଢ଼ିଆ ଲାଗେ ପୁରା। ଦେଖନ୍ତୁ ସବୁ କେମିତି ଏନ୍ଜୟ କରୁଛନ୍ତି। ଆପଣମାନେ ବି ଏମିତି ଗୋଟେ ଚୁଲି ବନେଇକିନା ଏନ୍ଜୟ କରିପାରିବେ। ଆମେ ଯେତେବେଳେ ଶୀତ ଦିନରେ ଯାଉ ମାନେ ବାବା ଚୁଲିଟା ଲଗାଇଦେବେ, ଆମେ ବାସ୍ ବସିକି ସମସ୍ତେ ସେଇଠି ଗପସପ କରୁ ଆଉ ନିଆଁ ପୁଇଁ ହଉ। ଏଇଭଳି ଭାବରେ ଆମେ ଏନ୍ଜୟ କରୁଛୁ। ଆପଣମାନେ ଗୋଟେ ବନାନ୍ତୁ। ଆପଣଙ୍କ ଘରେ ତ ଏଭେଲେବୁଲ୍ ଥିବ, ଟିଣ ନିହାତି ଆଭେଲେବୁଲ୍ ଥିବ। ଏଭଳି ଟିଣ ଥିଲେ ଆପଣମାନେ ଆରାମସେ ଘରେ ଗୋଟେ ଚୁଲି ବନେଇ ପାରିବେ।
एते सुंदर जलुଛି चारिपटे पवन देले जमती लिभि जाए चुलीटा आम लगौथुबा पवन देले हबनी पवन रे लिभिजिव एटा कौन चारिपटरू बंद रहिला मझिरे खाली फांका रहिला तो सेतपय एटा सहजरे भी लिभे नहीं तो आराम से बहुत समय जाए रहिबो लिभिबोनी किंतु नॉर्मल चुली हेले पवन हेले टिके धुआं हबो लिभिजिव एथिरे किंतु बेसी धुआं हुएनी कि बेसी माने पवन देकी ता भितरକୁ जाई धुआं हुएनी कि लिभि जाएनी तो एई चुलीटा बहुत भल आ किछि भी माने प्रॉब्लम भी नुहे पाउंस काढ़िया भी कष्ट नुहे से जो बाटटा रही से पर ढाली देले सेटा तळକୁ गड़ देले से आपे आपे गड़ी जीवो तो सेथि पई एई चुलीटी बनेबा इजी आ एथरे भी करबा भी सब सहज तो आपण माने एई भली भाबरे गोटे जोठी बाहर भी रहउचंदी आराम से गोटे बनै कि आपनकर जदी बाहर तळे जागा थिबो कि कोठी ऊपर टिके जागा थिबो सेठी जाई कि एमती टीनर करिके किछि भी आपण जदी काठ फाठ बाड़ी रे किछि लगेचंदी से काठ फाठ आनी कि पकई कि आपण आराम से करि परिबे हम केते एन्जॉय करछु देखंतु ए भली भाबरे चुलीटे बनांतु।